दर्शक बंधु, कोरोना भूताणु को दे पुणी थरे हरण घोड़े पड़ जाइछि चीन। कोरोनार प्रथम लहर चीन रु आरंभ होइतला, एहा परे परे सारा विश्व को मारी जाइतला। एक कथा हम समस्त जानिछि, लगातार डोनाल्ड ट्रंप चीन उपर आक्षेप करथिले कि एहा प्रकृतिदत्त नुह, बरं केउ लैब बा केउ प्रयोगशालारु एहा बाहरी जाइछि, लीक होइ जाइछि एवं समग्र विश्व एथिरे छंदी होइ पड़िछन्ति। ଏହାକୁ ଜାଣି ସୁଦ୍ଧା ସେତେବେଳେ ବିଶ୍ୱବାସୀଙ୍କୁ ଜଣାଇ ନଥିଲା ଚୀନ। ସେହିଦିନଠାରୁ ଉହାନ ଲାବରେଟୋରୀ ଉପରେ ସମଗ୍ର ବିଶ୍ୱରେ ଏକ ନଜର ରହିଛି, ଏବଂ ସବୁଠୁ ବଡ଼ କଥା, ଏଥିରୁ କରୋନା ଭୂତାଣୁ ବାହାରି ନାହିଁ, ଏହାର ଏକ ଦୃଢ଼ ଯୁକ୍ତି ଉପସ୍ଥାପନ କରିନାହିଁ ଚୀନ। ଯେନତେନ ପ୍ରକାରଣ ଲକଡାଉନ ଲଗାଇ ସର୍ବପ୍ରଥମେ ନିଜକୁ ତ ମୁକୁଳାଇ ଦେଇଥିଲା ଚୀନ, କିନ୍ତୁ ଏବେ ସମଗ୍ର ଦେଶରେ ଦ୍ୱିତୀୟ ଲହର ଓ ତୃତୀୟ ଲହରର କଥା ଚିନ୍ତା କରାଗଲା ବେଳକୁ ପୁଣି ଥରେ ଚୀନରେ ଦେଖିବାକୁ ମିଳିଛି କରୋନା ଭୂତାଣୁର ପ୍ରାଦୁର୍ଭାବ। ଏମିତି ବି ଗ୍ଲୋବାଲ୍ ଟାଇମ୍ସ ଏହାକୁ ଭାରତ ଆଡ଼କୁ ଠେଲିବା ପାଇଁ ଚେଷ୍ଟା କରିଛି। ଅନେକ ଆର୍ଟିକଲରେ ଇଣ୍ଡିଆନ୍ ଭେରିଏଣ୍ଟ କୁହାଯାଇଛି, ଏହା ଅତ୍ୟନ୍ତ ସଂକ୍ରାମକ କୁହାଯାଉଛି, ତୀବ୍ର ଗତିରେ ଏହା ସଂକ୍ରମଣ ହେଉଛି ବୋଲି କୁହାଯାଉଛି। କିନ୍ତୁ ସବୁଠୁ ବଡ଼ କଥା, ଚୀନର ସବୁଠାରୁ ବ୍ୟସ୍ତ ସହର GDP ଆକଳନ ଯଦି ଦେଖିବା $400 billion କମାଉଥିବା ସହର ଏବେ ଲକଡାଉନ ପରିସ୍ଥିତିକୁ ଚାଲି ଆସିଛି। ଏମିତି ବି କିଛି ଦିନ ତଳେ ଗ୍ଲୋବାଲ୍ ଟାଇମ୍ସ ଏହାକୁ 20-26 କେସ୍ ପଜିଟିଭ କେସ୍ ବାହାରିଛି, ଯାହାକୁ ଚୀନ ପ୍ରଶାସନ ଆରାମରେ ସମ୍ଭାଳି ନେବ ଏଭଳି ଏକ ଯୁକ୍ତି କରୁଥିବା ବେଳେ ଏବେ ସହରକୁ ଲକଡାଉନ କରିବା ପାଇଁ ବାଧ୍ୟ ହୋଇଛି ଚୀନ। ଏବଂ ସବୁଠୁ ବଡ଼ କଥା, ଚୀନ ଜଣାଉଥିବା ଯେଉଁ ପଜିଟିଭ ସଂଖ୍ୟା ବା ସଂକ୍ରାମକ ସଂଖ୍ୟା ମିଥ୍ୟା ବୋଲି ମଧ୍ୟ ଅନେକ ପ୍ରକାରର ଯୁକ୍ତି ଦେଖିବାକୁ ମିଳିଲାଣି। କାରଣ ଗୁଆଝାଉ ସହର ଚୀନର ଚତୁର୍ଥ ବଡ଼ ସହର, ଯାହାର GDP ଅନ୍ୟ $400 billion, ବିଶ୍ୱର ଯେକୌଣସି ଦେଶରୁ ଏହା ଅଧିକ। ଏବଂ ସବୁଠୁ ବଡ଼ କଥା, ବିଶ୍ୱର ଅନେକ ଦେଶ ପ୍ରାୟ 70-75 ଦେଶରୁ ଅଧିକ GDP କମାଉଥିବା ଏକ ସହରକୁ ଲକଡାଉନ କରିଦେବ ଚିନି ପ୍ରଶାସନ, ଏକଥା ବିଶ୍ୱାସ ବାହାରେ। 2 ତଳେ ଚିନି ପ୍ରଶାସନ କହିଥିଲା କି ଏଭଳି କରୋନା ଭୂତାଣୁ ହଂକଂରୁ ଯେଉଁ ଲୋକମାନେ ଏହି ସହରକୁ ଆସିଛନ୍ତି ସେମାନଙ୍କ ଦ୍ୱାରା ବାହକ ହୋଇ ଏହି ସହରକୁ ମାଡ଼ିଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏବେ ଚିନି ପ୍ରଶାସନ ଏକଥା ମଧ୍ୟ କହିବାକୁ ବାଧ୍ୟ ହେଉଛି କି ନା, ଏହା ଏକ ଗୋଷ୍ଠୀ ସଂକ୍ରମଣର ରୂପ ନେଇସାରିଲାଣି। ଚିନି ଲୋକମାନେ ହିଁ ଅନ୍ୟ ଲୋକକୁ ସଂକ୍ରମିତ କରିଚାଲିଛନ୍ତି। ଏବଂ ଏହାସହ ଆହୁରି ବଡ଼ କଥା ହେଲା କି ଗୁଆଝାଉ ସହର ପରେ ଚୀନ ଏବେ ସବୁଠାରୁ ବ୍ୟସ୍ତବହୁଳ ଏୟାରପୋର୍ଟକୁ ମଧ୍ୟ ବନ୍ଦ କରିଦେଇଛି, ଫଳରେ ପାଖାପାଖି 519 ଫ୍ଲାଇଟ୍ ରଦ୍ଦ ହୋଇଯାଇଛି ଯିବା ଆସିବା କରିବାଠୁ। ତା ସହ ଗୁଆଝାଉ ନିକଟସ୍ଥ ଆଉ ଏକ ସହରକୁ ମଧ୍ୟ ଚୀନ ଲକଡାଉନ ପରିସ୍ଥିତିକୁ ନେଇ ଆସିଛି। ଏ ସହରଗୁଡ଼ିକରେ ବ୍ୟାରିକେଡ୍ କରିଦିଆଯାଇଛି ଏବଂ ସହର ବାହାର ଲୋକ ସହର ଭିତରକୁ ଆସିପାରିବ ନାହିଁ, ସହରରେ ଥିବା ଲୋକ ବାହାରକୁ ଯାଇପାରିବ ନାହିଁ। ଗୁଆଝାଉ ପାଖରେ ଯେଉଁ ପୋଷାନ ସହର ରହିଛି, ଏହି ସହର ମଧ୍ୟ ବ୍ୟସ୍ତବହୁଳ ସହର, ଏବେ ଏହାକୁ ମଧ୍ୟ ଲକଡାଉନ କରିଦିଆଯାଇଛି। ଚୀନର ବି ଲକଡାଉନ ଅତ୍ୟନ୍ତ କଠୋର, ଏକଥା ପ୍ରଥମ ଲହର ବେଳୁ ଜଣାପଡ଼ି। ତେଣୁ ଏବେ ଚିନ୍ତା କରାଯାଉ, ଗୁଆଝାଉ ଭଳି ବ୍ୟବସାୟିକ ଇଣ୍ଡଷ୍ଟ୍ରିଆଲ ସେକ୍ଟରକୁ ମହଜୁଦ ରଖିଥିବା ଭଳି ସହର, ସର୍ବଦା ବଜାରର ଚଳଚଞ୍ଚଳତା ଏବଂ କ୍ରମାଗତ ଭାବରେ ଅନେକ ଟଙ୍କା ଚୀନର ଟୋଟାଲ GDPକୁ ଭରୁଥିବା ଏହି ସହର ଲକଡାଉନ, ତା ପାଖ ସହର ପୋଷାନ ଲକଡାଉନ, ଏବଂ ସବୁଠୁ ବ୍ୟସ୍ତବହୁଳ ଏକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଗତବର୍ଷଠୁ ଏବର୍ଷ ପର୍ଯ୍ୟନ୍ତ ଯଦି ଚୀନର କରୋନା ମିଟର ଆମେ ଦେଖିବା, ତାହେଲେ ଅତ୍ୟନ୍ତ କମ୍ ସଂଖ୍ୟାର ପଜିଟିଭ ସଂଖ୍ୟା ଚୀନ ସାରା ବିଶ୍ୱବାସୀକୁ ଜଣାଇ, କିନ୍ତୁ ଏତେ କମ୍ ଆସୁଥିଲେ ମଧ୍ୟ ଚୀନ କେବେ ଲକଡାଉନ କରିନାହିଁ। କିନ୍ତୁ ଏବେ ଗ୍ଲୋବାଲ୍ ଟାଇମ୍ସ ଗୁଆଝାଉରେ କମ୍ ପଜିଟିଭ ସଂଖ୍ୟାର ରେକର୍ଡ ଦେଉଥିଲେ ମଧ୍ୟ ଏହାକୁ ଲକଡାଉନ କରିବାର ମାନେ କ'ଣ, ଅର୍ଥାତ୍ ଏ ସଂଖ୍ୟା କ୍ରମଶଃ ବଢ଼ି ଚାଲିଛି, ଯାହାର ସଂଖ୍ୟାକୁ ଚୀନ ସାରା ବିଶ୍ୱବାସୀକୁ ଜଣାଇବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ। ସେପଟେ ଆମେରିକା ଏବେ ଉହାନ ଭୂତାଣୁର ଯାଞ୍ଚ କରିବା ପାଇଁ ରୀତିମତ ଆଦେଶ ଦେଇସାରିଛି। WHO ଦ୍ୱାରା ଯେଉଁ ବୈଜ୍ଞାନିକମାନେ ଉହାନ ଭୂତାଣୁକୁ ଯାଞ୍ଚ କରିଥିଲେ, ଏହାର ଉତ୍ପତ୍ତି ଏବଂ ଏ ସମ୍ବନ୍ଧରେ ଯେଉଁ ପ୍ରାଥମିକ କାରଣ ରହିଥିଲା, ଏହି ରିପୋର୍ଟ ଏପର୍ଯ୍ୟନ୍ତ WHO ତରଫରୁ ଦିଆଯାଇ ନାହିଁ। ଏଥିପାଇଁ ଆମେରିକା ପ୍ରଶାସନ କହିଛି କି ଯେଉଁଠୁ WHO ତଦନ୍ତ ଶେଷ କରିଛି, ଏହି ତଦନ୍ତ ସେଇଠୁ ଆରମ୍ଭ ହେବ ନାହିଁ, ବରଂ
ମୂଳରୁ ହିଁ ଏହି ତଦନ୍ତ ଆରମ୍ଭ ହେବା ଦରକାର। ୱୁହାନ ଭୂତାଣୁର ଟେକ୍ନିକ୍ ଯାଞ୍ଚ ହେବ, ସେଠାକାର ପଶୁପକ୍ଷୀମାନଙ୍କୁ ଯାଞ୍ଚ କରାଯିବା ଦରକାର, ଫଳରେ ଏହା କେଉଁଠୁ ଆସିଛି, କେମିତି ଆସିଛି, ଲେବ୍ରୁ ଆସିଛି କି ନାହିଁ, ଏବଂ ଯଦି ଆସିଛି ଏହାକୁ ରୋକାଯିବା ପାଇଁ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏହା ହିଁ ଜଣାପଡ଼ିବ। ଏବଂ ଗୋଟିଏ ଦୃଷ୍ଟିରୁ ଦେଖିଲେ ଏ ଯୁକ୍ତି ଏଥିପାଇଁ ଠିକ୍ ଯେ ଯଦି ଉତ୍ପତ୍ତିକୁ ନ ଜଣାପଡ଼େ ତାହେଲେ ଏହାର ପ୍ରତିକାର ସଠିକ୍ ଭାବରେ କରିବା ମଧ୍ୟ ଅସମ୍ଭବ ବ୍ୟାପାର। ତେଣୁ ଯଦି ଏହା ପ୍ରୟୋଗଶାଳାରୁ ଆସିଛି ତାହେଲେ ସେହି ଧରଣର ଇଞ୍ଜେକ୍ସନ୍, ଭ୍ୟାକ୍ସିନ୍, ମେଡିସିନ୍ ଯାହା ବି ଆବଶ୍ୟକ ଅଛି ସେଥିରେ ଅନେକ ଫାର୍ମା କମ୍ପାନୀ ଦିନରାତି ଏକ କରିଦେବେ। ପ୍ରକୃତିଦତ୍ତ ହେଲେ ମଧ୍ୟ ବୈଜ୍ଞାନିକମାନଙ୍କ ପାଇଁ ଏକ ବିରାଟ କାନ୍ଭାସ୍ ସୃଷ୍ଟି ହେବ, ଯେଉଁଠି ସେମାନେ ଗବେଷଣା କରିପାରିବେ କି ପ୍ରକୃତିରେ କରୋନା ଭଳି ଆଉ କେଉଁ କେଉଁ ମହାମାରୀ ଭବିଷ୍ୟତରେ ଜନ୍ମ ନେବାର ସମ୍ଭାବନା ରହିଛି। ତେଣୁ ଏସବୁକୁ ଚୀନ ଅନ୍ତରାଷ୍ଟ୍ରୀୟ ସ୍ତରରେ କେମିତି ହ୍ୟାଣ୍ଡେଲ କରୁଛି ବା ଏସବୁକୁ ଚୀନ କେମିତି ଗ୍ରହଣ କରୁଛି, ଏକଥାକୁ ତଦନ୍ତକୁ ଆଗେଇ ନେବା ପୂର୍ବରୁ ହିଁ ଗ୍ୟାଙ୍ଗଜାଉ ପୋଷାନ ସହର ଯେମିତି ଲକଡାଉନ ପରିସ୍ଥିତିକୁ ଆସିଛି, ଆଉ କିଛି ଦିନ ଗଲା ପରେ ଏହା ଯଦି ଲିକ୍ କରେ ତାହେଲେ ସମଗ୍ର ଚୀନର ଅଧିକାଂଶ ସହରକୁ ମଧ୍ୟ ଲକଡାଉନ କରିବାକୁ ପଡ଼ିବ। ତେଣୁ ନିଜେ ବୁଣିଥିବା ଯେଉଁ ବିଷ ମଞ୍ଜି ଏବଂ ଏଥିରୁ ଯେଉଁ ଗଛ ସୃଷ୍ଟି ହୋଇଛି ଏହାର ଫଳ ବିଶ୍ୱ ସମେତ ଚୀନକୁ ମଧ୍ୟ ଏବେ ଖାଇବାକୁ ପଡ଼ିପାରେ ବୋଲି ଅନେକ ଲୋକ ମତବ୍ୟକ୍ତ କରିଛନ୍ତି। ଘରେ ଟେନସନ, ବାହାରେ ବି ଟେନସନ, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।